ଆପଣଙ୍କ ମନକୁ ନିଶ୍ଚୟ ଅଳ୍ପ କଷ୍ଟ ଦେବ କି କାହାଣୀ ପଢ଼ି କଷ୍ଟ ଦେବ ମାନେ ଆପଣଙ୍କ ମନକୁ କାନ୍ଦିବାକୁ ବାଧ୍ୟ କରିବ। ଯଦି ଆପଣ ପଥର ହୃଦୟ ଅଟନ୍ତି ତେବେ ନ କାନ୍ଦି ପାରନ୍ତି, କିନ୍ତୁ ଆପଣଙ୍କ ମନରେ ସେଣ୍ଟିମେଣ୍ଟ ତ ଫିଲିଙ୍ଗ ତ ଆସିବ। ତେବେ ଏତିକି ଥିଲା। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ତେବେ ଅନଲାଇନ୍ ମାଧ୍ୟମରେ ଆପଣ ମଗାଇ ପାରିବେ। ଫ୍ଲିପକାର୍ଟ, ଆମାଜନ ଏବଂ ଷ୍ଟୋରୀ ମିଟର ଉପଲବ୍ଧ ଅଛି। ଏବଂ ଏଇ ଭିଡ଼ିଓରେ ଯେଉଁ କାହାଣୀଟି ଆପଣଙ୍କୁ ପଢ଼େଇ ଶୁଣେଇଲି କେମିତି ଲାଗିଲା ନିଶ୍ଚୟ ଜଣେଇବେ ମୋତେ। ଏବଂ ଆଶା କରୁଛି କିଛି କାହାଣୀ ଆପଣଙ୍କ ସହିତ ସେୟାର କରିବି ବୋଲି। ତେବେ ରହୁଛି ଆପଣଙ୍କ ଏହି ସୁରବୀର ଲେଖକ ନୀଳମାଧବ ଭୂୟାଙ୍କୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।